କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ବିଲେଇପଦା ମୁର୍ଗା ରାସ୍ତାରେ ଅତ୍ୟଧିକ ଖଣିଜ ବୋଝେଇ ଭାରିଯାନ ଚଳାଚଳ ହେତୁ ପ୍ରଦୂଷଣ ମାତ୍ରା ଅହେତୁକ ବୃଦ୍ଧି ପାଇଛି। ପୂର୍ତ୍ତ ବିଭାଗ ଅଧୀନରେ ଥିବା ପ୍ରାୟ 8 କିଲୋମିଟର ଦୂର ଏହି ରାସ୍ତା ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଯାଇଛି। ଫଳତଃ ପ୍ରବଳ ପ୍ରଦୂଷଣଜନିତ ଯନ୍ତ୍ରଣାରେ ଦେଓଝର ପଞ୍ଚାୟତବାସୀ ଛଟପଟ ହେଉଛନ୍ତି। ଏହାର ପ୍ରତିବାଦରେ ସ୍ଥାନୀୟ ପଞ୍ଚାୟତବାସୀ ମଙ୍ଗଳବାର ସକାଳ 8 ଘଟିକାରୁ ଆନନ୍ଦ ବଜାର ଶିଆଳି ଯୋଡ଼ା ଛକରେ ଭାରିଯାନ ଚଳାଚଳକୁ ଅବରୋଧ କରିଥିଲେ। ସ୍ଥାନୀୟ ଅଞ୍ଚଳବାସୀଙ୍କ ଦାବି ଥିଲା ଯେ ରାସ୍ତାରେ ଧୂଳି ପାଇଁ ପାଣି ସିଞ୍ଚନ ଏବଂ ସ୍ଥାୟୀ କଂକ୍ରିଟ ରାସ୍ତାର ମରାମତି, ଅଧାପନ୍ତରିଆ ରାସ୍ତାକୁ ସମ୍ପୂର୍ଣ୍ଣ କରିବା, ରାସ୍ତାରେ ଆଲୋକୀକରଣ କରିବା, ଦୁର୍ଘଟଣା ଏଡ଼ାଇବା ପାଇଁ ସୁରକ୍ଷା କର୍ମୀ ନିୟୋଜିତ କରିବା ପ୍ରଭୃତି ଦାବି ନେଇ ସରପଞ୍ଚ ଧ୍ରୁବଚରଣ ନାୟକଙ୍କ ନେତୃତ୍ୱରେ ଏହି ରାସ୍ତା ଅବରୋଧ କରାଯାଇଥିଲା। ଏହି ସଂକ୍ରାନ୍ତରେ ସରପଞ୍ଚ ନାୟକ ବିଭିନ୍ନ ଖଣି ଓ ଶିଳ୍ପ ସଂସ୍ଥାକୁ ଚିଠି ମାଧ୍ୟମରେ 24 ତାରିଖ ଆଲୋଚନା ପାଇଁ ଆହ୍ୱାନ କରିଥିଲେ ହେଁ କୌଣସି ଖଣି ଓ ଶିଳ୍ପ ସଂସ୍ଥାର ପ୍ରତିନିଧିମାନେ ଆସିନଥିଲେ। ଫଳରେ ସେମାନଙ୍କର ପରିବହନ ହେଉଥିବା ଭାରିଯାନ ଚଳାଚଳକୁ ମଙ୍ଗଳବାର ବନ୍ଦ କରିଦେଇଥିଲେ। ବନ୍ଦ କରିଦେବା ହେତୁ ଖଣି ଓ ଶିଳ୍ପ ସଂସ୍ଥାର ନିଦ ଭାଙ୍ଗିଥିଲା। 25 ତାରିଖ ମଙ୍ଗଳବାର ସନ୍ଧ୍ୟାବେଳେ ଆଲୋଚନା ପାଇଁ ଉଦ୍ୟମ ଆରମ୍ଭ ହୋଇଥିଲା। ଖବର ଲେଖା ହେଲା ପର୍ଯ୍ୟନ୍ତ ଦେଓଝର ଶିଆଳି ଯୋଡ଼ାଠାରେ ଆଲୋଚନା ଚାଲିଥିଲା।